ବିକାଶ କରିବା ବଦଳରେ କଲେ ଗାଳି। ଯେଉଁ ଲୋକ ପ୍ରତିନିଧିଙ୍କୁ ନିଜ ଅଞ୍ଚଳର ବିକାଶ କରିବାକୁ ଜନତା ଭୋଟ ଦେଇଥିଲେ, ସେହି ଲୋକ ପ୍ରତିନିଧି ଜଣକ ଲୋକଙ୍କ ବିକାଶ କରିବା ବଦଳରେ ଲୋକଙ୍କୁ ଗାଳି ଦେବା ଆରମ୍ଭ କରିଛି। ଅଭିଯୋଗ ଅନୁସାରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ନୀଳାଦ୍ରି ବିହାର ପାତ୍ର ନାମକ ଜଣେ ବ୍ୟକ୍ତି ଲକ୍ଷ୍ମୀପୁରଠାରୁ ସୋରିଷା ପଦର ପର୍ଯ୍ୟନ୍ତ ରାସ୍ତାର ଦୟନୀୟ ଅବସ୍ଥା ନେଇ ବାରମ୍ବାର ସ୍ଥାନୀୟ ବିଧାୟକ କୈଳାସ ଚନ୍ଦ୍ର କୁଲେସିକାକୁ ଅଭିଯୋଗ କରିଥିଲେ, କିନ୍ତୁ ବିଧାୟକ ଜଣକ କୌଣସି ପ୍ରତିକାର କରିନଥିଲେ, ଯାହାଫଳରେ ବ୍ୟକ୍ତି ଜଣକ ସାମାଜିକ ଗଣମାଧ୍ୟମର ଏହି ରାସ୍ତାର ଫଟୋଟିକୁ ପୋଷ୍ଟ କରିଥିଲେ। ଏଥିରେ କ୍ଷୁବ୍ଧ ହୋଇ ବିଧାୟକ ବାବୁ ନୀଳାଦ୍ରି ବିହାର ପାତ୍ରଙ୍କ ମୋବାଇଲ ନମ୍ବର ମାଗି ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ଅଭିଯୋଗ ହେଉଛି। ଅପରପକ୍ଷରେ ବିଧାୟକ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ମୁଁ କୌଣସି ଲୋକଙ୍କୁ ଦୁର୍ବ୍ୟବହାର କରିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ପୋଲିସ ଆଖିରେ ଧୂଳି ଦେଇ ଖୁଲମଖୁଲା ଚାଲିଛି ନିଶା କାରବାର। ସୂଚନା ଅନୁସାରେ ଭୁବନେଶ୍ୱର ସାମନ୍ତରାପୁର ଓ ବୈଷ୍ଣବନଗର ଅଞ୍ଚଳରୁ 45 ଗ୍ରାମ ବ୍ରାଉନ୍ ସୁଗର ସହ ଲକ୍ଷାଧିକ ଟଙ୍କା ଜବତ କରାଯାଇଛି। ଭୁବନେଶ୍ୱର ଅବକାରୀ ଟିମ୍ ଓ ଫ୍ଲାଇଙ୍ଗ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇ 2 ଜଣଙ୍କୁ ଗିରଫ କରାଯାଇଛି। ବହୁଦିନ ଧରି ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଏମାନେ ବେପାର ଚଳାଇ ଆସୁଥିଲେ। ପୂର୍ବରୁ ସେମାନଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ଯଦି ବିଜେପି ଜିତିବ ତେବେ ସେ ନୂଆ ସମ୍ବିଧାନ ଲେଖିବ, ଯେଉଁଥିରେ ଦେଶ ପାକିସ୍ତାନରେ ପରିଣତ ହେବାର ମାର୍ଗକୁ ପ୍ରଶସ୍ତ କରାଇବ, ଯେଉଁଠାରେ ସଂଖ୍ୟାଲଘୁମାନଙ୍କ ଅଧିକାରକୁ କୌଣସି ସମ୍ମାନ କରାଯିବ ନାହିଁ। ଶଶି ଥରୁରଙ୍କ ହିନ୍ଦୁ ପାକିସ୍ତାନ ବୟାରର କଡ଼ା ଜବାବ ଦେଇଛି ବିଜେପି। ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଥରୁରଙ୍କ ଏଭଳି ବୟାନରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଭୁଲ ମାଗନ୍ତୁ ବୋଲି ଦାବି କରିଛନ୍ତି। ପାକିସ୍ତାନ ଭାବେ ଗଢ଼ି ତୋଳିବାରେ କଂଗ୍ରେସର ପ୍ରମୁଖ ଭୂମିକା ଥିବା ସମ୍ବିତ କହିଛନ୍ତି। ଶଶି ଥରୁର ପୁଣି ଥରେ ଭାରତର ସମ୍ମାନ ହାନି କରିବା ସହିତ ଭାରତର ହିନ୍ଦୁମାନଙ୍କୁ ବଦନାମ କରିବାର କାମ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ପାଣିରେ ପଡ଼ିଲା ମାଙ୍କ ଲକ୍ଷ ଲକ୍ଷ ଟଙ୍କା, ଏଭଳି ଘଟଣା ଦେଖିବାକୁ ମିଳିଛି କାକଟପୁର ମା ମଙ୍ଗଳା ହୁଣ୍ଡିରେ। ଗତକାଲି ଖୋଲିଥିବା ଦ୍ୱିତୀୟ ହୁଣ୍ଡିରୁ ଲକ୍ଷ ଲକ୍ଷ ନୋଟ୍ ପାଣିରେ ଓଦା ହୋଇ ନଷ୍ଟ ହୋଇଯାଇଛି। ଏହାକୁ ଗଣିବା ଏକ ପ୍ରକାରର ଅସମ୍ଭବ ହୋଇପଡ଼ିଛି। ହୁଣ୍ଡିରେ କଣା ଯୋଗୁଁ ସେହି ବାଟ ଦେଇ ପାଣି ପଶି ଭକ୍ତଙ୍କ ଦାନ ଟଙ୍କା ନଷ୍ଟ ହୋଇଯାଇଛି। ଓଦା ଟଙ୍କାକୁ ଟ୍ରଷ୍ଟ ବୋର୍ଡ ଅଫିସରେ ଲାଇଟ୍ ଦେଇ ଶୁଖାଯାଉଛି। ବ୍ୟାଙ୍କ ଏହି ନଷ୍ଟ ନୋଟ୍ ନେବାକୁ ଅସମର୍ଥ ପ୍ରକାଶ କରିବା ପରେ ସମସ୍ୟାରେ ପଡ଼ିଛି ପ୍ରଶାସନ। ପରିସ୍ଥିତି ଏଭଳି ହୋଇଛି ଯେ ଏହି ଟଙ୍କାକୁ ହାତରେ ଗଣିବା ସମ୍ଭବ ହେଉନାହିଁ। ଗୋଟିଏ ନୋଟ୍ରୁ ଆଉ ଗୋଟିଏ ନୋଟ୍କୁ ଅଲଗା କରିବା ବେଳେ ତାହା ଚିରି ଯାଉଛି। ଏହାକୁ ନେଇ ଭକ୍ତ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭିଜନ ଟିଭି। ଚାଷୀଙ୍କ ପାଇଁ କାନ୍ଦିଲା ରାଜ୍ୟ କଂଗ୍ରେସ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି ସେତିକି ଚଳଚଞ୍ଚଳ ହେଉଛନ୍ତି ବିଭିନ୍ନ ରାଜନୈତିକ ଦଳ। କେତେବେଳେ ଚାଷୀ ଚାଷ ତ କେତେବେଳେ ଗରିବ ଖଟିକିଆଙ୍କ କଥା ମନେ ପଡ଼ୁଛି। ଚାଷୀଙ୍କୁ ନେଇ କୌଣସି ରାଜନୈତିକ ଦଳ ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଚାଷୀଙ୍କ ସମସ୍ୟାକୁ ନେଇ ପୁଣି ରାଜଧାନୀରେ ଗର୍ଜିଥିଲା କଂଗ୍ରେସ। ପୂର୍ବରୁ ଦିଆଯାଇଥିବା ଦାବି ଯଥା ଚାଷୀଙ୍କୁ ମାସକୁ 5,000 ଟଙ୍କା ପେନ୍ସନ୍, ଜୀବନ ବୀମା, ସମ୍ମାନ, MSP ବୃଦ୍ଧି ତୁରନ୍ତ ଲାଗୁ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠାରେ ଦାବି କରିଛି କଂଗ୍ରେସ। ଏହି ସମାବେଶରେ ରାଜ୍ୟ କଂଗ୍ରେସର ସମସ୍ତ ରାଜ୍ୟସ୍ତରୀୟ ନେତା, ବିଧାୟକ ଓ କର୍ମୀ ଯୋଗ ଦେଇଥିଲେ। ସମାବେଶର ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯୋଗଦେଇ କେନ୍ଦ୍ର ସରକାରଙ୍କ ଚାଷୀ ନୀତିକୁ କଠୋର ସମାଲୋଚନା କରିଥିଲେ। ଭୁବନେଶ୍ୱରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।